ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆପଣମାନଙ୍କ ପାଇଁ କେତୋଟି ଅନୁଚିନ୍ତା ଭିଡ଼ିଓ ନେଇ ଆସିଛୁ। ତ ଆଉ ଡେରି ନକରି ଚାଲନ୍ତୁ ଆଜିର ଅନୁଚିନ୍ତା ଭିଡ଼ିଓକୁ ଆରମ୍ଭ କରିବା। ଧନ ପ୍ରାପ୍ତି ପାଇଁ ଘରର ଉତ୍ତର ପୂର୍ବ ଦିଗକୁ ସଫା ରଖନ୍ତୁ, କିଛି ବି ଅଳିଆ ରଖନ୍ତୁ ନାହିଁ। ମନେ ରଖନ୍ତୁ ବନ୍ଧୁଗଣ, ଘରର ଉତ୍ତର ଦିଗକୁ କୁବେରଙ୍କ ଦ୍ୱାର, ତେଣୁ ଉତ୍ତର ଦିଗରେ ଜୋତାର ଷ୍ଟାଣ୍ଡକୁ ଭୁଲରେ ବି ରଖନ୍ତୁ ନାହିଁ। ଘରର ଉତ୍ତର ଦିଗରେ ମିରର କିମ୍ବା କୁବେର ଯନ୍ତ୍ର ଲଗାଇଲେ ଘରେ ଧନ ବୃଦ୍ଧି ହୋଇଥାଏ। ମନେ ରଖନ୍ତୁ ବନ୍ଧୁଗଣ, ଘରେ ପଇସା ରଖୁଥିବା ଆଲମାରି ଦକ୍ଷିଣ ପଶ୍ଚିମ କୋଣରେ ଉତ୍ତର ପୂର୍ବକୁ ମୁହଁ କରି ରଖନ୍ତୁ। ଏହାଦ୍ୱାରା ଘରେ ଧନ ବୃଦ୍ଧି ହୋଇଥାଏ। ଘରର ଆଲମାରିକୁ ଦକ୍ଷିଣ ପଶ୍ଚିମକୁ ମୁହଁ କରି ରଖନ୍ତୁ ନାହିଁ। ଏହାଦ୍ୱାରା ଘରେ ଖର୍ଚ୍ଚ ବୃଦ୍ଧି ହୋଇଥାଏ। ଏହା ମାନିଲେ ଆପଣଙ୍କର ଓ ଆପଣଙ୍କ ପରିବାରର ହିଁ ମଙ୍ଗଳ ହେବ। ଆଲମାରି ଭିତରେ ଲାଲ କପଡ଼ାରେ ଜିନିଷ ରଖିଲେ ଏହା ଧନ ବୃଦ୍ଧିରେ ସହାୟକ ହୋଇଥାଏ। ଘର ଭିତରେ ସବୁବେଳେ ସଫା ସୁତରା ରଖନ୍ତୁ। ଅନାବଶ୍ୟକ ଜିନିଷ ଘର ଭିତରେ ରଖନ୍ତୁ ନାହିଁ। ଘରର ଝରକା କବାଟକୁ ସଫା ସୁତରା ରଖନ୍ତୁ। ଏହାଦ୍ୱାରା ବହୁତ ଶୁଭ ହୋଇଥାଏ। ଘରର ମୁଖ୍ୟ ଦ୍ୱାରକୁ ସବୁବେଳେ ସଜେଇ ରଖନ୍ତୁ। ଏହାଦ୍ୱାରା ଧନ ବୃଦ୍ଧି ଆଗମନର ଏହା ସୂଚନା ଦେଇଥାଏ। ଏହା ମାନିଲେ ଆପଣଙ୍କର ଓ ଆପଣଙ୍କ ପରିବାରର ହିଁ ମଙ୍ଗଳ ହେବ। ଘରର ଉତ୍ତର ପୂର୍ବ ଦିଗରେ ଆକୁରିୟମ ରଖିଲେ ଏହା ଧନ ବୃଦ୍ଧିରେ ସହାୟକ ହୋଇଥାଏ। ଘରର ଉତ୍ତର ପୂର୍ବ କିମ୍ବା ଦକ୍ଷିଣ ପୂର୍ବରେ ପାଣି ଟାଙ୍କି ରଖନ୍ତୁ ନାହିଁ। ଏହା ଧନ ପ୍ରାପ୍ତିରେ ବାଧା ସୃଷ୍ଟି କରିଥାଏ। ଘରେ ଯଦି କେଉଁ ଜାଗାରୁ ପାଣି ଲିକ୍ କରୁଥାଏ, ତେବେ ତୁରନ୍ତ ତାକୁ ମରାମତି କରିଦିଅନ୍ତୁ, ନଚେତ୍ ଏହା ଅର୍ଥହାନି ଘଟାଇଥାଏ। ମନେ ରଖନ୍ତୁ ବନ୍ଧୁଗଣ, ଘରେ ବାଥରୁମ୍ ଉତ୍ତର ପଶ୍ଚିମ ଦିଗରେ କଲେ ଏହା ଶୁଭ ହୋଇଥାଏ ଓ ଅର୍ଥହାନି କେବେ ହୋଇନଥାଏ। ଘରର ଉତ୍ତର ଦିଗରେ ମନି ପ୍ଲାଣ୍ଟ ଗଛ ଲଗାଇଲେ ଏହାଦ୍ୱାରା ଧନ ବୃଦ୍ଧି ହୋଇଥାଏ। ଘରର ଉତ୍ତର କିମ୍ବା ପୂର୍ବ ଦିଗରେ ବଡ଼ ବଡ଼ ଗଛ ରଖନ୍ତୁ ନାହିଁ। ଏହା ଧନ ପ୍ରାପ୍ତିରେ ବାଧା ସୃଷ୍ଟି କରିଥାଏ। ଘରର ଛାତ ଉପରେ ପକ୍ଷୀମାନଙ୍କୁ ଖାଇବାକୁ ଦେଲେ ଏହା ଧନ ପ୍ରାପ୍ତିରେ ସହାୟକ ହୋଇଥାଏ। ଘରର ଡ୍ରଇଂ ରୁମ୍ରେ ବୁଦ୍ଧଙ୍କ ମୂର୍ତ୍ତି ରଖିଲେ ବାସ୍ତୁ ସମସ୍ୟା ଦୂର ହେବା ସହ ଆର୍ଥିକ ସ୍ଥିତି ମଧ୍ୟ ଦୃଢ଼ ହୋଇଥାଏ। ଘରର ଡ୍ରଇଂ ରୁମ୍ରେ ଝରଣା, ମାଛ କିମ୍ବା ବହି ଯାଉଥିବା ନଦୀର ଫଟୋ ଲଗାଇଲେ ଧନ ପ୍ରାପ୍ତି ହୋଇଥାଏ। ମନେ ରଖନ୍ତୁ ବନ୍ଧୁଗଣ, ବାଇଗଣୀ ରଙ୍ଗ ଧନ ପ୍ରାପ୍ତି ପାଇଁ ଶୁଭ ହୋଇଥାଏ, ତେଣୁ ଘରର ରଙ୍ଗ ବାଇଗଣୀ ରଙ୍ଗ କରନ୍ତୁ। ଓಂ ହୁଇଂ ହିଂ ଶ୍ରୀ ଲକ୍ଷ୍ମୀ ବାସୁଦେବାୟ ନମ ଏହି ମନ୍ତ୍ରକୁ ସକାଳୁ ପାଠ କଲେ ଧନ ପ୍ରାପ୍ତି ହୋଇଥାଏ। ମନେ ରଖନ୍ତୁ ବନ୍ଧୁଗଣ, ମାସର ପ୍ରଥମ ଶୁକ୍ରବାର ସକାଳୁ ଠାକୁର ଘରେ ଲକ୍ଷ୍ମୀଙ୍କ ପାଖରେ ଘିଅ ଜଳାଇ କ୍ଷୀରି ଭୋଗ କଲେ ଆପଣଙ୍କ ଘରେ ଧନ ପ୍ରାପ୍ତି ହୋଇଥାଏ। ମନେ ରଖନ୍ତୁ ବନ୍ଧୁଗଣ, 7 ବର୍ଷରୁ କମ୍ ବର୍ଷର କନ୍ୟାଙ୍କୁ କ୍ଷୀର ଖୁଆଇଲେ ଲକ୍ଷ୍ମୀ କୃପା ଓ ଧନ ପ୍ରାପ୍ତି ମଧ୍ୟ ହୋଇଥାଏ। ମନେ ରଖନ୍ତୁ ବନ୍ଧୁଗଣ, ଓಂ ଶ୍ରୀ ଶ୍ରେ ନମଃ ଏହି ମନ୍ତ୍ର ପାଠ କଲେ ଧନ ପ୍ରାପ୍ତି ହୋଇଥାଏ। ଶୁକ୍ରବାର ଦିନ ଲାଲ କିମ୍ବା ଧଳା ବସ୍ତ୍ର ପିନ୍ଧିଲେ ଧନ ପ୍ରାପ୍ତି ହୋଇଥାଏ। ମନେ ରଖନ୍ତୁ ବନ୍ଧୁଗଣ, ହାତରେ ଚାନ୍ଦିର ମୁଦି ପିନ୍ଧିଲେ, ଗରିବ ବ୍ରାହ୍ମଣଙ୍କୁ ଅରୁଆ ଚାଉଳ ଦାନ କଲେ ଧନ ପ୍ରାପ୍ତି ହୋଇଥାଏ। ପାଣିରେ ଅଳ୍ପ ଦହି ମିଶାଇ ଗାଧୋଇଲେ ଶୁଭ ହୁଏ ଓ ଧନ ମଧ୍ୟ ପ୍ରାପ୍ତି ହୋଇଥାଏ। ଲକ୍ଷ୍ମୀ ନାରାୟଣଙ୍କ ଠାରେ ଦିଆଯାଇଥିବା ଚନ୍ଦନ ମସ୍ତକରେ ଲଗାଇଲେ ଧନ ପ୍ରାପ୍ତି ହୋଇଥାଏ। ମନେ ରଖିବେ ବନ୍ଧୁଗଣ, ଲକ୍ଷ୍ମୀଙ୍କ ପୂଜାରେ 22ଟି କଉଡ଼ି ହଳଦୀ ଲଗାଇ ଚଢ଼ାଇଲେ ଏହା ଧନ ପ୍ରାପ୍ତିର ସୂଚନା ଦେଇଥାଏ। ମନେ ରଖନ୍ତୁ ବନ୍ଧୁଗଣ, ଓಂ ଶ୍ରୀ ନମ ଏହି ମନ୍ତ୍ର ଜପ କରି 11ଟି କଉଡ଼ି ଲାଲ କପଡ଼ାରେ ବାନ୍ଧି ପଇସା ରଖୁଥିବା ସ୍ଥାନରେ ରଖିଲେ ଘରେ ଧନ ପ୍ରାପ୍ତି ହୋଇଥାଏ। ଶୁକ୍ରବାର ଦିନ ପୂଜା କରି 11ଟି କଉଡ଼ି ଜଳରେ ପ୍ରବାହିତ କଲେ ଧନ ପ୍ରାପ୍ତି ହୋଇଥାଏ। ଆଶା କରୁଛି ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।